ମାଡ଼ିଛି ଓମିକ୍ରନ୍ ଭୟ। ହାତ ଗଣତି କେଇ ଜାଗାରେ ଓମିକ୍ରନ୍ ଭୂତାଣୁ ଚିହ୍ନଟ ହୋଇଛି। ଯଦିଓ ଏହା ଉପରେ ଗବେଷଣା ଜାରି ରହିଛି, ତଥାପି ବିଶ୍ୱବ୍ୟାପୀ କରୋନାକୁ ପ୍ରତିହତ କରିବାକୁ ଚେଷ୍ଟା ଜାରି ରହିଛି। ଫ୍ରାନ୍ସରେ ବଢ଼ୁଥିବା କରୋନା ସଂକ୍ରମିତଙ୍କ ସଂଖ୍ୟାକୁ ଦୃଷ୍ଟିରେ ରଖି 1 କୋଟି ଲୋକଙ୍କୁ ଦିଆଯାଇଛି ବୁଷ୍ଟର ଡୋଜ୍। ଫ୍ରାନ୍ସର ସ୍ୱାସ୍ଥ୍ୟମନ୍ତ୍ରୀ ଓଲିଭିୟର ବେରନ୍ ନିଜ ସୋସିଆଲ ମିଡିଆ ଆକାଉଣ୍ଟ ମାଧ୍ୟମରେ ଏ ତଥ୍ୟ ଉପସ୍ଥାପନ କରିଛନ୍ତି। ଫ୍ରାନ୍ସରେ ଏବେ ପର୍ଯ୍ୟନ୍ତ 5.20 କୋଟି ଲୋକ ଭ୍ୟାକ୍ସିନ୍ର ପ୍ରଥମ ଡୋଜ୍ ନେଇ ସାରିଛନ୍ତି। ଫାଇଜର, ବାୟୋଏନ୍ଟେକ୍, ମଡର୍ଣ୍ଣା, ଜନ୍ସନ୍ ଆଣ୍ଡ ଜନ୍ସନ୍ ଓ ଏଷ୍ଟ୍ରୋଜେନେକା ଭ୍ୟାକ୍ସିନ୍ର ମଞ୍ଜୁରୀ ଦେଇଛି ଫ୍ରାନ୍ସ। ଶୁକ୍ରବାର ଫ୍ରାନ୍ସରେ 51,624 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ନୂଆ ଭାଇରସ୍କୁ ନେଇ ଦେଶବାସୀଙ୍କ ଚିନ୍ତା ବଢ଼ିଛି। କୁହାଯାଉଛି ଓମିକ୍ରନ୍ ଡେଲ୍ଟା ଏବଂ ଡେଲ୍ଟା ପ୍ଲସ୍ ଠାରୁ ଅଧିକ ବିପଦପୂର୍ଣ୍ଣ ହୋଇଥିବା ସହ ତ୍ୱରିତ ବେଗରେ ସଂକ୍ରମିତ କରୁଛି। ଏଣୁ କିଭଳି ଏହାକୁ ରୋକାଯାଇପାରିବ ସେ ନେଇ ବୁଷ୍ଟର ଡୋଜ୍ ଉପରେ କିଛି କାଂଶରେ ନିର୍ଭର କରୁଛି ଫ୍ରାନ୍ସ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟରେ ହୋଇଥିବା ବୈଠକରେ ଅତିରିକ୍ତ ଉପାୟ ବଳରେ କରୋନାକୁ ରୋକିବା ଦିଗରେ ଚର୍ଚ୍ଚା ହୋଇଥିଲା। 38 ଦେଶ ପର୍ଯ୍ୟନ୍ତ ପହଞ୍ଚି ସାରିଥିବା ଓମିକ୍ରନ୍ ବିଶ୍ୱରେ କାୟା ବିସ୍ତାର କରିବା ପୂର୍ବରୁ ତାକୁ ରୋକିବାର ଆବଶ୍ୟକତା ଯଥେଷ୍ଟ ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକଙ୍କ କହିବା କଥା, 2 ସପ୍ତାହରେ କୌଣସି ବି ଦେଶରେ ଓମିକ୍ରନ୍ରେ ସଂକ୍ରମିତ ବ୍ୟକ୍ତିଙ୍କର ମୃତ୍ୟୁ ଖବର ଆସିନାହିଁ, ଯାହା କେତେ ମାତ୍ରାରେ ଆଶ୍ୱସ୍ତ କରେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।